ଶାଶୁ ମାଙ୍କର ବହୁତ ଦିନରୁ ଇଚ୍ଛା ଥିଲା କି ଖଇଙ୍ଗା ମାଛ ବେସର ଟିକେ ଖାଇବା ପାଇଁ। ହେଲେ ତାଙ୍କ ପୁଅ କ'ଣ କଲେ, ଫଟାଫଟ ମାର୍କେଟ ଯାଇକି ମମିଙ୍କ ପାଇଁ ଖଇଙ୍ଗା ମାଛ ନେଇକି ପଳେଇ ଆସିଲେ। ମୁଁ ତାକୁ କ'ଣ କଲି, ସଫାସୁଫି କରିଦେଲି। ତାପରେ ତ ମମି ଚୁଲି ପାଖକୁ ପଳେଇ ଆସିଲେ, କହିଲେ କି ଚୁଲିରେ ଆଜି ମାଛ ବେସରଟା ବନେଇବା। ଆଉ ଚୁଲିର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ। ତ ମମି କ'ଣ କଲେ, ଲମ୍ବା ଲମ୍ବା କରିକି ଆଳୁ କାଟିଦେଲେ। କାଟିକି ଚୁଲି ଲଗେଇଲେ, ଚୁଲି ଲଗେଇକି ତେଲ ବସେଇଦେଲେ। ତେଲ ବସେଇକି ମାଛକୁ ଟିକେ ଫ୍ରାଏ ମାରିଦେଲେ। ତାପରେ ତ ମୁଁ ଯେଉଁ ମସଲା ମସଲି ରଖିଥିଲି ଯୋଗାଡ଼ିକି, ତାକୁ କ'ଣ କଲେ, ଭଲ ଭାବରେ କଷିଦେଲେ। ଫାଇନାଲି ଆମର ତ ହେଇଗଲା ମାଛ ତରକାରୀ। ଆପଣମାନେ ଚୁଲିରେ ରୋଷେଇ କରିକି ଖାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମାଛ ତରକାରୀ ଯେଉଁ ଚୁଲିରେ ରୋଷେଇଟା, ଯେଉଁ ଟେଷ୍ଟ, ତାର ମଜା ମମି କ'ଣ କଲେ, ସମସ୍ତଙ୍କ ପାଇଁ ବାଢ଼ି ଦେଲେ। ଆଉ ଆମେ ଖାଇକି ବା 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 କହିଲୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।